ଦେଖନ୍ତୁ ସାଙ୍ଗମାନେ ଆଜିର ସକାଳର ଜଳଖିଆ ରୁଟି ସନ୍ତୁଳା ଭଣ୍ଡା କଖାରୁ ବାଇଗଣ ଜହ୍ନି ଟମାଟୋ ସନ୍ତୁଳା। ଦେଖନ୍ତୁ ସାଙ୍ଗମାନେ ଶନିବାର ଆଜି ଆମର କ'ଣ ରୋଷେଇ ହେଇଛି। ସାଧା ଡାଲି, ଏଟା ଅରୁଆ ଭାତ, ବାଇଗଣ ଟମାଟୋ ଆଳୁ ଭର୍ତ୍ତା, ଏଟା ସନ୍ତୁଳା କଖାରୁ ବାଇଗଣ ଭଣ୍ଡା ସବୁ ପକେଇକିନା ସନ୍ତୁଳା, ଫୁଲକୋବି ପୋଟଳ ଆଳୁ ଭଜା, ଏଟା ପାଗ ପାଣି ପାଇଁ ଆଳୁ ସିଝା। बड़ा बड़ा गाँव को तुम्हें देखंतु सांग माने आज मु कौन खाऊची भात पोटल आलू भजा आंब भर्ता सन्तुड़ा एटा आलू चकड़ा लेम्बू बहुत टेस्टी।